2020-21 ଆଜି 54 ବର୍ଷ ହେଲା ଆମେ ପାଳିଛୁ ଦଳ ମତ ନିର୍ବିଶେଷରେ ଆଜି ଦେଖିବେ ଆମ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ ଗଭର୍ଣ୍ଣର ଛତିଶଗଡ଼ ସେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ପିସି ସଭାପତି ଶରଦ ପଟ୍ଟନାୟକ ଅଛନ୍ତି ପ୍ରସାଦ ହରିଚନ୍ଦନ ଦେଖିବେ ଉପରେ ଆଚ୍ଛା ମହତାବଙ୍କର ଯେଉଁଠି ଯେଉଁଠି ଆମେ ସବୁ ଇଏ କରିକି ମାରିଥିଲୁ କ'ଣ ସେଇଟା ବୋର୍ଡ଼ିଂ ସବୁ ମାରିଥିଲୁ ସବୁ ଉଠେଇ ଦେଇଛି ମ୍ୟୁନିସିପାଲିଟି ଆଏ ନବୀନ ପଟ୍ଟନାୟକ ଏତେ ନିଷ୍ଠୁରତା କରନି ସୁରେଶ ମହାପାତ୍ର ଆଜି ଦାୟିତ୍ୱ ନେଲ ଏତେ ନିଷ୍ଠୁରତା କରନି ପାଣ୍ଡିଆନ ଏତେ ନିଷ୍ଠୁରତା କରନି ଶିବସେନୀ ପ୍ରଦୀପ ଜେନା ଏତେ ନିଷ୍ଠୁରତା କରନି ଆମେ 54 ବର୍ଷ ହେଲା ମହତାବଙ୍କୁ ପୂଜା ପୂଜା କରିକି ଆସୁଛୁ ଅଞ୍ଚଳବାସୀ ଓଡ଼ିଶାବାସୀ ତୁମେ ଆଜି ତାର ହୋଡ଼ିଙ୍ଗ ସବୁ ନେଇଯାଇଛ ମ୍ୟୁନିସିପାଲିଟି ଜରିଆରେ ଲଜ୍ଜା ଘୋର ଲଜ୍ଜା ଆଏ ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀ ତୁମେ ସବୁ ବର୍ଷ ଡାକିଛୁ ଆଜି ବି ଡାକିଛୁ 21 ତାରିଖ ଦିନ ଡାକିଛୁ ଜାଗା ମାଗିଲୁ 2 ଏକର ମହତାବନାରେ ହେଇପାରିଲାନି ଆମେ ଗୋଟେ ଏକାଡେମି କରିବୁ ଏ ପାଇକମାନେ ଯେଉଁ ଆସିବେ 54 ଦଳ ଆସିବେ ରାଜ୍ୟରୁ ସେ ବିଶ୍ରାମ ନେବେ ଝାଡ଼ା ଯିବେ ଗାଧେଇବେ ରହିବେ ସକାଳୁ ପ୍ରୋଗ୍ରାମକୁ ଆସିବେ 21 ତାରିଖ ଆପଣ ଦେଖିବେ 54 ଦଳ ରାଜ୍ୟରୁ ଆସିବେ ପାଇକ ପ୍ରିପେୟାର ହେବେ ପ୍ରଶାସନ କରିକିରି ରାମେଶ୍ୱର ପର୍ଯ୍ୟନ୍ତ ନେବେ ତା ହୋଡ଼ିଂ ନେଇଗଲ ଆମର ସବୁଠି ମାରିଛ ପାଇଖାନା ଗଲେ ନବୀନ ପଟ୍ଟନାୟକ ତମ ଫଟୋ ପେଟ୍ରୋଲ ପକାଇଲେ ନବ ମୋଦି ତମ ଫଟୋ ଯୁଆଡ଼େ ଦେଖିବ ତମେ ଆମ ଫଟୋକୁ ନେଇଗଲ ତମ ୱାର୍ଣ୍ଣିଂ ଦେଉଛୁ ଆମର ଦଳ ନାହିଁ ସେଥିରେ ମହତାଙ୍କୁ ସମସ୍ତେ ଆମେ ଡାକିଛୁ ନବୀନ ପଟ୍ଟନାୟକ ତମକୁ ଡାକିଛୁ ଧର୍ମେନ୍ଦ୍ରକୁ ଡାକିଛୁ ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ ଶରଦ ପଟ୍ଟନାୟକକୁ ଡାକିଛୁ ମହତାବ ସମନ୍ତୀଙ୍କର ଯେତେ ଗଡ଼ଜାତ ମିଶାଇ ଏଡ଼େ ବଡ଼ ଭାରତ ବର୍ଷ ବଲ୍ଲଭ ପଟେଲ ସେ କରିଛନ୍ତି ଏଡ଼େ ବଡ଼ ଉତ୍କଳ କରିଛନ୍ତି ତାଙ୍କ ଜନ୍ମଦିନ ରାଜଧାନୀ ସେ କରିଛନ୍ତି ତାଙ୍କ ଫଟୋ ସବୁଠୁ ଉଠେଇଦେଲ ଲଜ୍ଜା ଆଉ ଯଦି କେବେ କର କେଉଁ ଜାଗାରେ ଓଡ଼ିଶାରେ ନା ମୋଦି ଫଟୋ ରହିବ ନା ନବୀନ ଫଟୋ ରହିବ କାହା ଫଟୋ ରହିବ ଯଦି କାହା ଫଟୋ ନ ରହିବ ନ ରହିବ ତୁମେ ଯଦି ଆମ ଗୁରୁ ମହତାବଜୀଙ୍କ ଫଟୋ ଉଠେଇଦେଲ ଉତ୍କଳ କେଶରୀଙ୍କ ଫଟୋ ଉଠେଇଦେଲ ଲଜ୍ଜା କାହା ଫଟୋ ତାହେଲେ କେଉଁ ଜାଗା ରହିବନି କେଉଁ ବସ୍ଷ୍ଟାଣ୍ଡ କେଉଁ ଟ୍ରେନ୍ କେଉଁ କାମରେ କେଉଁ ପ୍ରୋଜେକ୍ଟରେ କେଉଁଠି ଯଦି ମାନେ ଫଟୋ ବାହାରେ ତାହେଲେ ପେପରରେ ବି ଯଦି ଫଟୋ ବାହାରେ ଚାରିଆଡ଼େ ଓଡ଼ିଶା ପରେ ଯାହା କ'ଣ ଖେଦିଯିବୁ ଆମେ ମହତା ପ୍ରେମୀ ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ସମସ୍ତେ ମାଇନକ ଯିବୁ ଚାରିଆଡ଼େ ପୋଡ଼ା ଜଳା କରିବୁ କାହା ଫଟୋ ତାହେଲେ ରହିବନି ଯଦି ରହିବ ସମସ୍ତଙ୍କର ରହିବ ଇଏ ହେଉଛି ମୋର ଆପଣମାନଙ୍କ ଜରିଆରେ ହୃଦୟର ବେଦନା ହୃଦୟର କାହାଣୀ ଓ ହୃଦୟର ଅନୁରୋଧ ସେ ସବୁ ଆମେ କରିଦେବୁନି ସେ ଖାଲି କହିଦେଲେ ହେଇଯିବ ପଶ୍ଚିମାଞ୍ଚଳଟାକୁ ଆମେ ଦୁଇ ଦିହେବ ଗୋଟେ ବିବାହ କରିଦେବୁ ଓଡ଼ିଶାକୁ ଆମ ପବିତ୍ର ଉତ୍କଳ ଏତେ କଷ୍ଟ କରି ଉତ୍କଳ ମଣି ଗୋପବନ୍ଧୁ ଦାସ କଷ୍ଟ କରି ଆଣିଛନ୍ତି ପାରଳା ମହାରାଜା ଗୋପବନ୍ଧୁ ଦାସ ହରେକୃଷ୍ଣ ମହତାବ କେତେ କଷ୍ଟ କରି ଆଣିଛନ୍ତି ଏଡ଼େ ବଡ଼ ଉତ୍କଳ ଆମର ପବିତ୍ର ଉତ୍କଳ ତାଙ୍କର ହାଇକୋର୍ଟ ବେଞ୍ଚ ଦରକାର ହେବା ଦରକାର କାହିଁ ନହବ ନବୀନ ବାବୁ ତାଙ୍କ ହାତରୁ କରିଛନ୍ତି ଗୋଟେ ହାଇକୋର୍ଟ ବେଞ୍ଚ କରିଦିଏ ପଶ୍ଚିମାଞ୍ଚଳରେ ଏବଂ ପଶ୍ଚିମାଞ୍ଚଳ ହେଡ଼ ଅଫିସ୍ ସେପଟେ ହେବା ଦରକାର ସମ୍ବଲପୁରରେ ହେବା ଦରକାର ଆମେ ସମର୍ଥନ କରିବୁ କିନ୍ତୁ ଉତ୍କଳୁ ଖଣ୍ଡ ଖଣ୍ଡ କେବେ ଆମେ କରେଇ ଦେବୁନି
ପବିତ୍ର ଉତ୍କଳ ଆସନ୍ତୁ, ସମସ୍ତଙ୍କ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଉତ୍କଳରେ ରହିବା, ଉତ୍କଳର ସର୍ବାଙ୍ଗୀନ ଉନ୍ନତି କରିବା। ଏ ସାମାନ୍ୟ ହିଂସାକାଣ୍ଡ ହେଇଛି, ସେମିତି କିଛି ଯାହା ମହାନ ଭାରତ ଆମର, ପବିତ୍ର ଭାରତ, ଚାରିଆଡ଼େ ଲୋକ ଜାଣିଲେଣି କଂଗ୍ରେସ ଆସୁଛି, ତେଣୁ ବିହାରରେ ଏଠି ଛତିଶଗଡ଼ରେ ଗଣ୍ଡଗୋଳ ବିଶେଷ ହେଇନି, ମଧ୍ୟପ୍ରଦେଶ ହେଇନି, ସେ ତ କଂଗ୍ରେସ ସରକାର କରିବ, ତେଣୁ ଆମ କଂଗ୍ରେସର ଚାରିଆଡ଼େ ଜଗିଦେଲେ ଗଣ୍ଡଗୋଳକୁ ସୁଯୋଗ ଦେଲେନି, ତେଣୁ ମାମୁଲି କେଉଁଠି କେମିତି ହେଇଛି। ଇଣ୍ଡିଆ ଜିତିକି ଆମ ଭାରତ ମହାନ ଭାରତ, ଆରେ ଆମ ବ୍ୟାଟ୍ସମ୍ୟାନ୍ ରେଡି, ଆରେ ଆମ ବୋଲର ରେଡି, ଇଣ୍ଡିଆ ଟିମ୍ ରେଡି, କାଲି ଚମ୍ପିଆନ୍ ହବ ଇଣ୍ଡିଆ, ୱେଲକମ୍ ଇଣ୍ଡିଆ ପ୍ଲେୟାର୍ସ, ଅଭିନନ୍ଦନ, ଆଡ଼ଭାନ୍ସ ଅଭିନନ୍ଦନ, ଭାରତବାସୀ, ଓଡ଼ିଶାବାସୀ, ପୃଥିବୀବାସୀ, ଭୁବନେଶ୍ୱରବାସୀ, ଜଟଣୀବାସୀ, ଅଭିନନ୍ଦନ, ଆମେ ନିଶ୍ଚୟ ୱିନ୍ କରିବା, ଚମ୍ପିଆନ୍ ହବ ୱାର୍ଲ୍ଡ କପ୍।